ମିଳୁଛି ପ୍ରାକୃତିକ ପରିବେଶ, ତାର ଭିତରେ ଚୁଡ଼ାଖାଇ ଯାତ୍ରା ଡଙ୍ଗର, 200 ଫୁଟ ଉଚ୍ଚାନେ ମାଆଙ୍କର ଦର୍ଶନ, ମନ୍ଦିରନେ ପୂଜା ପାଉଛନ୍ ମାହେଶ୍ୱରୀ, ପର୍ଯ୍ୟଟନ ସ୍ଥଳୀକି ପ୍ରଶାସନର ଅବହେଳା, ଚାରିଆଡ଼େ ସବୁଜିମା ଆର୍ ତାର ଭିତରେ ରହିଛେ ଚୁଡ଼ାଖାଇ ଯାତ୍ରା ଡଙ୍ଗର, 200 ଫୁଟ ଉଚ୍ଚାନେ ପୂଜା ପାଉଛନ୍ ମା ମାହେଶ୍ୱରୀ। ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳନେ ମା ମାହେଶ୍ୱରୀଙ୍କର ଚୁଡ଼ାଖାଇ ଯାତ୍ରା ଡଙ୍ଗର ଟିକେ ଅଲଗା। ଇନେ ଦେବାଦେବୀଙ୍କର 60ଟା ମନ୍ଦିର ରହିଛେ, ତାର ସାଙ୍ଗେ ରହିଛେ ଭୀମପାଟ, ଭୀମପାଦ ବା ଗୁମ୍ପା ଆରୁ ପଞ୍ଚୁ ପାଣ୍ଡବଙ୍କର ପ୍ରସ୍ତର ମନ୍ଦିର। ପଥରନେ ତିଆରି ଭିନ୍ ଭିନ୍ କାରୁକାର୍ଯ୍ୟ ଦେଖବାର ଲାଗି ଜହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମ୍ସି। ବଡ଼ କଥା ହେଲା, ଇନେ ଥିବା 60ଟା ମନ୍ଦିରକେ ପ୍ରବେଶ କରବା ଲାଗି ଜରି ଗଛ ସାହାଯ୍ୟନେ ଶ୍ରଦ୍ଧାଳୁ ଉପରକେ ଯାଏସନ୍। ଅଲଗା ଆଡ଼େ ଏଇ ଯାତ୍ରା ସମ୍ୟାତି ଅଶ୍ଳୀଳ ଶବ୍ଦର ବ୍ୟବହାର କରାଯାଇସି। ଇ ଅଶ୍ଳୀଳତା ଶବ୍ଦ ଭିତରେ ଆଧ୍ୟାତ୍ମିକ ଭାବନା ରହିଥିବା କୁହାଯାଇସି। ମାର୍ଗଶୀର ମାସର ଶେଷ ଗୁରୁବାର ଯାହାକୁ କୁହାଯାଏ ମସୁରିଆ ଶୀତ ଏବଂ ଚୁଡ଼ା ଖାଇର ମିତ, ଯେଉଁ କଥା ଅଛି ଏ ଦୁଇଟିର ସାମଞ୍ଜସ୍ୟ ଆମେ ଦେଖିପାରିବା। ଯେଉଁ ଯାତ୍ରା ଡଙ୍ଗର ଅଛି, ଏଇ ପାହାଡ଼ ହିଁ ବର୍ଣ୍ଣନା କରୁଛି ଯେ ପ୍ରକୃତି କେତେ ସୁନ୍ଦର ଏଠାରେ ସଜେଇ ହୋଇଯାଇଛି। କାରଣ ଏଠାରେ ଯେଉଁ ସ୍ଥାନ ରହିଛି, ଯେଉଁ ପଥର ଗୁଡ଼ିକ ରହିଛି, ସେ ପଥର ନିଶ୍ଚିତ ଭାବରେ କୌଣସି ମଣିଷ ଖୋଦେଇ କରିନାହାନ୍ତି। ଅତି ସୁନ୍ଦର ଭାବରେ ଏକ ମନ୍ଦିର କୃତି ରହିଛି ଏଠାରେ। ମାର୍ଗଶୀର ମାସ ଲାଷ୍ଟ ଗୁରୁବାର ପୂଜା ହେଉଛି, ତ ମାନେ ବହୁତ ଦୂର ଆଉଛ ଆମର ପହଞ୍ଚିଲା ପାଞ୍ଚକୋଶ ଦେବୀ ମାହେଶ୍ୱରୀଙ୍କର ପୀଠ କେତନି କେତେ ଦିନୁ ପର୍ବତରେ ରହିଛେ। ସବେ ବରଷ ମାର୍ଗଶୀର ମାସର ଶେଷ ଗୁରୁବାର ଦିନେ ଋଷିବନ୍ଦ ଗାଁରୁ ନଗର ପରିକ୍ରମା କରି ସାନପାଲି, ମନୁପାଲି, ଖଲିଆପାଲି, ଜୁରୁଘୁରା ଗାଁ ଦେଇ ତାଲପଦର ଗାଁରେ ମାହେଶ୍ୱରୀଙ୍କ ଠାନେ ପୂଜା କରସନ୍ ଶ୍ରଦ୍ଧାଳୁ। ଇଟାକେ ଦେଖ୍ବାକେ ପର୍ଯ୍ୟଟକଙ୍କର ଭିଡ଼ ଜମ୍ସି। ହେଲେ ଇ ପର୍ଯ୍ୟଟନସ୍ଥଳୀ ଲାଗି ପ୍ରଶାସନ ତରଫରୁ କେନ୍ସି ସୁବିଧା କରାନାଇ ଯିବା, ରାଜନୈତିକ ଇଚ୍ଛା ଶକ୍ତି ଆରୁ ପ୍ରଶାସନିକ ଅବହେଳା ଅଞ୍ଚଳକେ ଦେଖିଲେ ସବୁ ଜଣାପଡ଼ସି। ରାସ୍ତାଘାଟ, ପିଇବା ପାଣି, ବିଜୁଳି ଭଳିଆ ସୁବିଧା ନାଇଁନ। ଜିଲ୍ଲା ପ୍ରଶାସନକେ ଗୁହାରି କରି କରି ଥକିଗଲା ଉତାରୁ ନିଜର ଖର୍ଚ୍ଚାନେ ଉପରକେ ଯିବାର ଲାଗି ପାହାଚ ନିର୍ମାଣ କରିଛନ୍ ବୋଲି ସ୍ଥାନୀୟ ଲୋକ କହେସନ୍। ପ୍ରତିବର୍ଷ ଏ ପ୍ରକାର ହଜାର ହଜାର ସଂଖ୍ୟାରେ ଏନ୍କେ ଲୋକ ଆସୁଛନ୍। ସରକାର ଗୋଟେ ପଟେ ପର୍ଯ୍ୟଟନର ମାନ୍ୟତା ଦେବାର ଲାଗି ଯେନ୍ ଜାଗାର ଦାବି ଉଠୁଛେ, କିନ୍ତୁ ସରକାର ଏଇ ଅଞ୍ଚଳ ପ୍ରତି ଅବହେଳା କରି ଆସିଛନ୍। ପାହାଚ ଦିଶୁଛେ, ଯେନ୍ ସିଡ଼ି ଦିଶୁଛେ, ଏଇଟା ଅଞ୍ଚଳର ଭକ୍ତମାନେ ଗତ ବର୍ଷ ନିଜର ପ୍ରଚେଷ୍ଟାରେ କରିଛନ୍, ଅଥଚ ସରକାର ତାର ପ୍ରତି ଧ୍ୟାନ ନା ଦେବାର। ଯଦି ସରକାର ତାର ପ୍ରତି ଧ୍ୟାନ ଦିଅନ୍, ଯଦି ରାସ୍ତା ଭଲ ଯୋଗାଯୋଗ ହେଇପାରେ, ଏଇ ଜାଗାରେ ମଣ୍ଡପର ବ୍ୟବସ୍ଥା କରବାର୍ ଲାଗି ବି ସୁବିଧା ଅଛେ, ଏ ପ୍ରକାର ଯଦି ସୁବିଧା ଇନେ ଯୋଗାଇ ଦିଆଯାଇପାରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଧାର୍ମିକ ସ୍ଥଳୀ ସାଙ୍ଗେ ସାଙ୍ଗେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ବି ପରିଣତ ହେବା। ପର୍ଯ୍ୟଟନ ବିଭାଗ ଏ ଜାଗା ଉପରେ ଦେବାକେ ନଜର। ଜିଲ୍ଲା ପ୍ରଶାସନ ଅକ୍ସି ଟୁରିଜିମ୍ରେ କରବେକେ ସାମିଲ। ଜାଗାର ଉନ୍ନତି ଲାଗି ସରକାରୀ ଅନୁଦାନ ଦରକାର ପଡ଼ୁଛେ। ଯଦି ପ୍ରଶାସନ ଗୁରୁତ୍ୱ ଦେବା, ଏ ଜାଗା ଗୋଟେ ପର୍ଯ୍ୟଟନସ୍ଥଳୀ ହେଇପାରତା। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।